এটা হাওয়া ব্যবস্থাটা চালিছে একদম কানা পালা মাছ নিছে না আম ওড়িশা নবীন ওড়িশা কার্যক্রমরে দুর্ভাগ্যজনক ঘটনা দলিত বলি খাইবা সময়রে অলগা করে দেলে সরকারি বাবু সুবর্ণপুর ডুঙ্গুরিপালি কপাশিরারে জাতীয় আক্ষেপ নেই তীব্র অসন্তোষ থানার এতলা দেলে মহিলা স্বয়ং সহায়ক গোষ্ঠী দলিতঙ্কু অপমানিত ও সম্মানিত করিথিবা লোকঙ্ক বিরোধে হেব তো কার্যানুষ্ঠান এটা হচ্ছে জেনারেল ওবিসি আর এটা আমার গণা জাতিকে বাড়ি দিয়েছেন ইয়ে একবিংশ শতাব্দীর ওড়িশা যেউঠি জাতি ভিত্তিরে ভেদভাবর সঙ্গীন অভিযোগ আসিছি তাহা পুনি সরকারি কার্যক্রমরে 2024 নির্বাচন পূর্বরু যেউ আম ওড়িশা নবীন ওড়িশা কার্যক্রম মাধ্যমরে জোরদার প্রচার করুছন্তি বিজেডি সরকার সেহি কার্যক্রমরে দলিতঙ্ক প্রতি করা যাইছি ভেদভাব দলিতঙ্কু করা যাইছি অসম্মানিত অপমানিত ଆମ ନବୀନ ଓଡ଼ିଶା ଆମ ଓଡ଼ିଶା ହଉଥିଲା ମିଟିଂ ଆମେ ଯାଇଥିଲୁ ଆମକେ ଏସଏଚଜି ଗୁରୁମାନଙ୍କେ ଡାକିଲେ ଆରୁ କହିଲେ ଆମେ ସବୁ ପ୍ରୋଗ୍ରାମ ଫୋଗ୍ରାମ କାଣା ସବୁ ସରିଲା ଦେଖୁଥିଲୁ ବି ଆର୍ ଯେତେବେଳେ ଖାଇବାର୍କେ ଡାକିଲେ ଆମେ ଖାଇଗଲୁ ଖାଇଗଲୁ ଯେତେବେଳେ କେ କହିଲେ ଯେ ଇ ଫାଲେ ଗୋଟେ ଲାଇନ୍ ଯାଅ ସେ ଫାଲେ ଗୋଟେ ଲାଇନ୍ ଯାଅ ବୋଇଲେ ଯେ କାଁ ହେଲା ଯେ ହେନ୍ତା କହିଛ ବୋଲି ଯେ ଗଣାମାନଙ୍କଟା ହିଆଡ଼େ କରାହେଇଛି ଆର୍ ଆମର ଇଆଡ଼ଟା ଇଆଡ଼େ କରାହେଇଛି ବୋଇଲେ ଆର୍ କହିଲି ବୋଲେ ତେହେରୁ ଆମେ ନେଇ ଖାଉ ବୋଇଲୁ ଆର୍ ପଳେଇ ଆସିଲୁ ଆଜି ଆମର କପାସିରା ଗ୍ରାମ ପଞ୍ଚାୟତରେ ଗୋଟେ ବିଜେଡ଼ି ମିଟିଂ ଚାଲିଥିଲା ସ୍ଥାନ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ପଞ୍ଚାୟତ ରବିବାର ଏଠି ଅନୁଷ୍ଠିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରେ ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଥିଲା କିନ୍ତୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଗଣ୍ଡା ସମାଜର ଲୋକଙ୍କୁ ଏକ ଅଲଗା ସ୍ଥାନରେ ଖାଇବାକୁ ଦିଆଗଲା ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରଚାର କରାଯାଉଛି ଆଉ ସେଥିରେ ଦଳିତଙ୍କୁ ଅସମ୍ମାନ ଅପମାନିତ କରିବା ନେଇ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ ଏନେଇ ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏସଏଚଜି ମହିଳା ଘଟଣାସ୍ଥଳରେ ଭୁଲ ପାଇଁ ଲୋକଙ୍କୁ କ୍ଷମା ମାଗିଥିଲେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କିନ୍ତୁ ଅଭିଯୋଗକୁ ଖଣ୍ଡନ କରୁଛନ୍ତି ସମ୍ପୃକ୍ତ ନିର୍ବାହୀ ଅଧିକାରୀ ଯେତେବେଳେ ଭୋଜି ଖାଇବାର ଲାଗି ଲୋକ ଗଲେ ସେଠାରେ ଜାତୀୟ ଆକ୍ଷେପ କରିକିରି ଆମର ମହିଳାମାନେ ଯେନ୍ ଯାଇଥିଲେ ଭାଇମାନେ ଯାଇଥିଲେ ତାଙ୍କୁ ଜାତୀୟ ଆକ୍ଷେପ କଲେ ଆର ଅଲଗା ଜାଗାରେ ଖାଇବାର ଲାଗି ଦେଲେ ଆର ଆମେ ଏଥିଲାଗି ଡୁଙ୍ଗୁରିପାଲି ଥାନାରେ ଏଫଆଇଆର ଦେଇଛୁ ଲେଖିକିରି ସେମାନେ କୌଣସି କାର୍ଯ୍ୟ ଯେତେବେଳେ ତ କିଛି ଗ୍ରହଣ ନ କରିବା ପଦକ୍ଷେପ ସମ୍ପୂର୍ଣ୍ଣ ମିଶ ଆଜ୍ଞା ମୁଁ ଗୋଟେ ଅଫିସରଟେ ହେନ୍ତା କାମ କରମି କି କହିମି କା ଆଜ୍ଞା ନା ହେନ୍ତା କାଣା ଯେ ଥାନାରେ ଯାଇକିରି ସେମାନେ ଏଫଆଇଆର କରିଛନ୍ ବି ତ ମିଶ କଥା ଏଟା ଆଜ୍ଞା ଏଟା ହଇରାଣ କରବାର ଲାଗି ଇଏ କରୁଛନ୍ ଗଣା ଜାତିର ଲୋକ ଗୋଟେ କାଉଣ୍ଟରରେ ରଖିଛନ୍ ଆଉ ଜେନେରାଲ ଓବିସି ନା ଏଟା ଗୋଟେ କାଉଣ୍ଟରରେ ରଖିଛନ୍ ଭାଗ କରିଦେଇଛନ୍ ଦେଖୁନ ଏନ୍ତା କାର୍ଯ୍ୟକ୍ରମ ମାନେ ହଉଛି ଏଇଟା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଦୁଇଟି ଅଲଗା ଅଲଗା ଜାଗାରେ କରାଯାଇଥିଲା ଖାଇବା ବ୍ୟବସ୍ଥା ପୁଣି ଭୁଲ ନେଇ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ବି କ୍ଷମା ମାଗୁଛନ୍ତି ପ୍ରଶ୍ନ ହେଲା ସରକାରୀ କାର୍ଯ୍ୟକ୍ରମରେ ଏମିତି ଆୟୋଜନ କରିଥିଲା କିଏ ଦଳିତଙ୍କ ପ୍ରତି ଜାତୀୟ ଭେଦଭାବ କରିଥିବା ଅଧିକାରୀ ଓ ଆୟୋଜକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନ ଓ ସୃଜନ ପାଣ୍ଡାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି ଆପଣ ସେଥିପାଇଁ ବିବ୍ରତ କି ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ ଗୋଠପାଟଣ ଭୁବନେଶ୍ୱର ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ